ବିଲେଇ ବିଲେଇ ଏ ଯା ଗଛରେ ଚଢ଼େ ଗଛରେ ଚଢ଼େ ହଁ ଏ ଦେଖ ଗଛରେ ଚଢ଼ିଛି ଆମର କୁମ୍ଫୁ ଚଢ଼ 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 ଆଉ ଟିକେ ଚଢ଼ ଗିଟି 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 ରହ ତାକୁ ତାକୁ ଏଇ କରନା ତାକୁ ଇଏ କରନା ରହ ଏ ଚଢ଼ୁ ଦେଖିଆ ଦେଖେ ସେ ଜାଣିଛୁ କୁମ୍ଫୁ କୁମ୍ଫୁ ଜାଣିଛି ସେ ଶିଖିଛି ଆମର ବିଲେଇ ଖସିଗଲୁ ପୁଣି ଚଢ଼ିଲା ଦ ବିଲେଇ ଇଜି ଗଛ ଚଢ଼ିଂ କ'ଣ ହେଲା କୁଆଡ଼େ ପଶିଗଲୁ ବିଲେଇ ଆମର ଡରିବ ଏଇନ ଦେଖା ଦେଖା ତାକୁ ତା ପାଖକୁ ନେ ଆଉ ଟିକେ ପାଖକୁ ନେ ତାକୁ ସେପଟକୁ ଯାଇକି ଠେଲେ ତାକୁ ଆଉ ଜଣେ ଆଇଲା ଡରିବନି ନାଇଁ ଡରୁନି ଏଇଟା ସାହସିଆଟା ବିଲେଇ